ଚିହ୍ନଟା ନେଇକି ଯିବା। ପାଣି ଜୋର ନାହିଁ, ଜୋର ନାହିଁ, କ'ଣ ଜୋର? ତମେ କ'ଣ ଢେଙ୍କାନାଳ ଯାଇଥିଲା? ତମେ ଥରେ କରିବୁ ଗାଧେଇକି ଖାଇକି ଆଇଲା ଦେଖିବାକୁ ପାଣି ନାଗରା ବିଶ୍ୱାସ କେତେ ତଳେ ଥିଲା, ତା ତଳେ ସେ ପଥର ଆମେ ପତି ଗାଧୋଇ ମରି ଯଦି ଭୁଲ ହେଉଛି କେତେ ତଳେ ଗାଧେଇ ଜଣେ ଖାଇବାଟା କେତେ ସମୟ ନେବ ଟାଇମ୍? ଏଇଟା ପଥର ଦିଟା ଛୁଆ ଛିଆ ହଉ ବୁଝିଦେଲାନି ପଥର ଦିଟା ଜରି ଖାଇ ପାଣି ପବନ ଚାଲିଛି ମାଇଁ ଯେତେ ଡମ ନବ କି ଇଏ ହବ ସିଆଡ଼ୁ ଜଣାପଡ଼ିଯିବ ଗଲ ଗଲି ଆସିବ ଫେଣଟା ବା ବନ୍ଦ ହେଲେ ଫେଣ ବନ୍ଦ ହେଲେ ତମେ ପାଣି କମି ବୋଲି ଜାଣିବ ଆଉ ପାଣି ନହେଲେ ଫେଣ ଚାଲିଛି ମାନେ ପାଣି ହବ ଫଟା ରହିବନି ଜାଲ ଟିକେ ଧର ସବୁ 10-20 ଜଣ ଧରିଲେ ଶୁଆ ଆସନ୍ତୁ।